ମଞ୍ଜ କଥା। ଦରିଦ୍ର ଲୋକ ଧନ ଇଚ୍ଛା କରନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀ ମାନେ ସର୍ବଦା ବିବାଦକୁ ଇଚ୍ଛା କରନ୍ତି। ଅନ୍ୟାୟ ଉପାୟରେ ଅର୍ଜିତ ଦ୍ରବ୍ୟ 10 ବର୍ଷ ପାଇଁ ରୁହେ, କିନ୍ତୁ ପରେ ଏକାଦଶ ବର୍ଷରେ ମୂଳ ସହିତ ସମସ୍ତ ଦ୍ରବ୍ୟ ବିନାଶ ହୁଏ। ଅଗ୍ନି ଜଳ, ସ୍ତ୍ରୀ, ମୂର୍ଖ, ସର୍ପ ଓ କର୍ମଚାରୀମାନଙ୍କୁ ଯତ୍ନ ସହକାରେ ଅର୍ଥାତ୍ ସାବଧାନତାର ସହିତ ସେବା କରିବା ଉଚିତ। କାରଣ ଅସାବଧାନ ହେଲେ ଏହି 6ଟି ପ୍ରାଣ ବିନାଶର କାରଣ ହୋଇଥାନ୍ତି। ଏମାନଙ୍କର ଆହାର ପୁରୁଷଙ୍କ ତୁଳନାରେ 2 ଗୁଣ, ବୁଦ୍ଧି ତାଙ୍କର 4 ଗୁଣ, ବ୍ୟବସାୟ ତାଙ୍କର 6 ଗୁଣ, ଶକ୍ତି 8 ଗୁଣରୁ ଅଧିକ ବୋଲି କୁହାଯାଏ। ପାଦରେ ପଶି ଯାଇଥିବା କଣ୍ଟାକୁ ଏପରି ଅନ୍ୟ ଏକ କଣ୍ଟା ଦ୍ୱାରା ବାହାର କରାଯାଏ, ଏପରି ଉପକାର ଦ୍ୱାରା ଅନ୍ୟର ଶତ୍ରୁକୁ ବଶୀଭୂତ କରି ତାହାରି ସାହାଯ୍ୟରେ ଆପଣାର ଶତ୍ରୁକୁ ନିପାତ କରିବା ଉଚିତ। ଉତ୍ସବ, ବିପଦ, ଦୁର୍ଭିକ୍ଷ, ଦେଶର ବିପ୍ଳବ ସମୟରେ ରାଜଦ୍ୱାର ଓ ଶ୍ମଶାନରେ ଯେଉଁ ବନ୍ଧୁ ପାଖରେ ଥାଏ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଋଣ କରିଥିବା ପିତା, ବ୍ୟଭିଚାରିଣୀ ମା, ସୁନ୍ଦରୀ ସ୍ତ୍ରୀ, ମୂର୍ଖ ପୁତ୍ର ଶତ୍ରୁ ରୂପେ ବିବେଚିତ ହୋଇଥାନ୍ତି, କାରଣ ଏମାନେ ସବୁବେଳେ ଜୀବନକୁ ଦୁଃଖିତ, କଳଙ୍କିତ ଓ ଦୁର୍ବିସହ କରିଥାନ୍ତି। ସୁଗନ୍ଧ ପୁଷ୍ପଯୁକ୍ତ ଗୋଟିଏ ବୃକ୍ଷ ଦ୍ୱାରା ସମଗ୍ର ବନଭୂମି ସୁବାସିତ ହେଲା ପରି ଏକମାତ୍ର ସୁପୁତ୍ର ଦ୍ୱାରା କୁଳ ଉଜ୍ଜ୍ୱଳ ହେବା ସଙ୍ଗେ ସଙ୍ଗେ ମାତା ପିତା ତଥା ବଂଶର ଗୌରବ ବୃଦ୍ଧି ହୁଏ। ଗୋଟିଏ ମନ୍ଦ ଗଛର କରଡ଼ରେ ଥିବା ଅଗ୍ନି ଦ୍ୱାରା ସାରା ବଣ ଭୂଇଁ ପୋଡ଼ି ପାଉଁଶ ହେବା ପରି ଏକମାତ୍ର କୁପୁତ୍ର ଦ୍ୱାରା ବଂଶର ପ୍ରତିଷ୍ଠା ଧ୍ୱଂସ ହୋଇଥାଏ। କହିଲି ଅସୁନ୍ଦର ହେଲେ ବି ସୁମଧୁର ସ୍ୱର ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଏହିପରି ପତିବ୍ରତା ଧର୍ମ ନାରୀର, ବିଦ୍ୟା ଅସୁନ୍ଦର ବ୍ୟକ୍ତିର ଏବଂ କ୍ଷମା ଗୁଣ ତପସ୍ୱୀ ମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତେଣୁ ବାହ୍ୟ ରୂପ ମୂଲ୍ୟହୀନ, କାରଣ ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସମୃଦ୍ଧି କରିଥାଏ।